2018 ରେ ମହାମରୁଡ଼ି ହୋଇଥିଲା, ମରୁଡ଼ି ସହାୟତା କଲା ମିଳିଥିଲା। ଆଉ ଅତେ ସେ ଆମର ସେ ବର୍ଷ କ୍ରପ ଇନ୍ସୁରାନ୍ସ ଆମର ପାଖ ପଞ୍ଚାୟତ ମାନେ ପାଇଲେ, ଆମେ ନାଇଁ ପାଇଲୁ। ଅତେ ସେଦିନ ଆମେ ଏଇ ବିଜେଡି ବାଲାକୁ ମନ୍ତ୍ରୀ ନିକେ ଦେଇକିରି 5 ସଚିବ ନୁ ମୁଖ୍ୟ ଶାସନ ସଚିବ ସବୁ ଚିଠି ଲେଖିକିରି ଇ ଜିଲ୍ଲାପାଳ ନିକେ ଦବଡ଼ି ଦବଡ଼ି ଅଥା ଇ ରୋହିତ ବିଜେଡ଼ିର ବିଧାୟକ ଜଣେ ଡାକଲୁ, ତାଙ୍କର ପାଖକୁ ଯାଇ ଯାଇକି ପୁରା ଏକଦମ ଶରଣାଗତି ଗଲା ହେଲୁ, ତଥାପି କିଛି ନା ହେଲା। ଅତେ ବିଥିର ଲାଗି ଆମେ ଆଜି ବିଜେପି ଦଳରେ ସାମିଲ ହେଲୁ ଏବଂ ସମସ୍ତ ଭଳିଆ କୋଟାର ଚାଷୀମାନେ ଆମେ ଗୋଟେ ବିରାଟ ମିଟିଂ କରିକିରି ଆମର ସଂଗଠନକେ ଆମର ଚାଷୀ ସଂଗଠନ ବିଜେପିକୁ ବର୍ତ୍ତମାନ ସମର୍ଥନ ଦେବା। ଆର 2018 ଶସ୍ୟ ବୀମା ଆମେ ନିହାତି ଜରୁରୀ ନାଇଁ ପାଇଲେ ଇ ସରକାରକେ ଗଲା ହଲେଇ ଦେବୁ। ଦେଖନ୍ତୁ, ସମ୍ବଲପୁର ଜିଲ୍ଲା ନିର୍ବାଚନ ମଣ୍ଡଳୀର ଇଏ ହେଉଛି ଚାରମାଲ ଅଞ୍ଚଳ ବଡ଼ମାଲ ବା ବଡ଼ମାଲରେ ଯେଉଁ ମିଶ୍ରଣ ପର୍ବ ହେଇଛି, ଏଇ ମିଶ୍ରଣ ପର୍ବ ନିଶ୍ଚିତ ଭାବରେ ଗୋଟିଏ ଶୁଭ ସୂଚନା ଦେଉଛି। ଯେଉଁମାନେ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି, ଏ ଅଞ୍ଚଳର ବୁଦ୍ଧିଜୀବୀମାନେ ସେମାନେ ବିଭିନ୍ନ ସେବା କାମ କରିଛନ୍ତି, ଟିଚର ଥିଲେ, ବିଭିନ୍ନ ଅଫିସରେ କାମ କରିଛନ୍ତି, ବିଭିନ୍ନ ଚାଷୀ ଅଛନ୍ତି, ତା ସହିତ ବି କିଛି ମାତୃଶକ୍ତି ଅଛନ୍ତି। ଏଥିରେ ଜଣାପଡ଼ୁଛି ଆଗାମୀ ଯେଉଁ ପଞ୍ଚାୟତ ନିର୍ବାଚନ ହେବ, ବଡ଼ମାଲ ହିଁ ଆମକୁ ଗୋଟେ ସୂଚନା ଦେଉଛି ଯେ ପରିବର୍ତ୍ତନ ଚାହୁଁଛନ୍ତି। ଏ ଅଞ୍ଚଳ ଗୋଟେ ଚାଷୀର ଅଞ୍ଚଳ ଅଛି, ତ ଚାଷୀମାନେ ପରିବର୍ତ୍ତନ ଚାହୁଁଛନ୍ତି। ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଯଦି ସରକାର ଗଠନ କରେ, ତାହେଲେ ନିଶ୍ଚିତ ଭାବରେ ଚାଷୀ, ଗରିବ, ଆଦିବାସୀ ଯୁବକମାନଙ୍କର ବିକାଶ ହୋଇପାରିବ, ଏ ପ୍ରକାର ବିଶ୍ୱାସ ଭରସା ଦେଇକରି ସେମାନେ ଆଜି ଯୋଗଦାନ କରିଛନ୍ତି। ଏଗ୍ରିକଲଚର ସେକ୍ଟରରେ VLW-ମାନଙ୍କୁ ନିଯୁକ୍ତି କରିବା କଥା, ଆଜି ସେ ପ୍ରକାର ବ୍ୟବସ୍ଥା ଓଡ଼ିଶାରୁ ଉଠିଗଲାଣି। ସେମାନେ କେବଳ ପଞ୍ଚାୟତ କାମ କରୁଛନ୍ତି, VLW ଯେଉଁମାନେ ଅଛନ୍ତି, ତ ଦ୍ୱିତୀୟ ବଜେଟ୍ କରିଛନ୍ତି କୃଷି ବଜେଟ୍। କିନ୍ତୁ ଏ କୃଷି ବଜେଟ୍ ଦୃଷ୍ଟିୟ କରିବା ସତ୍ତ୍ୱେ ଚାଷୀମାନଙ୍କ ପାଇଁ କ'ଣ କିଛି ନାହିଁ। ତାପରେ ଆପଣ ଏବେ ଏ ବର୍ଷ ଯେଉଁ ପ୍ରକାର ମରୁଡ଼ି ହେଲା, ମରୁଡ଼ିରେ ନିଜେ ଖୋଦ ମୁଖ୍ୟମନ୍ତ୍ରୀ କହିଲେ ଯେ ମରୁଡ଼ିରେ ଆମେ ଗୋଟେ ଆକଳନ କରିବୁ ଯେ କେତେ ମରୁଡ଼ି ହେଇଛି। ଏ ପ୍ରକାର ଆକଳନରେ କେହି ଆକଳନ କଲେ ନାହିଁ। ତ ସେଇ ଦୃଷ୍ଟିରୁ ଆପଣ ଚିନ୍ତା କରନ୍ତୁ ଯେ ଚାଷୀମାନଙ୍କ ପ୍ରତି କେତେ ଦରଦ ଅଛି ସରକାରଙ୍କର, ଏବଂ ତାଙ୍କ ପ୍ରଶାସନିକ ଅଧିକାରୀମାନଙ୍କର କାମ କିପରି କରୁଛନ୍ତି, ଏଠୁ ସ୍ପଷ୍ଟ ଭାବରେ ଅନୁମାନ କରାଯାଉଛି। ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀ 2000 ଏଠି ବିଧାୟକ ଭାବରେ ବିଜୁ ଜନତା ଦଳ ରହୁଛନ୍ତି, ଅନେକ ମନ୍ତ୍ରୀ ବି ହେଇଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ, ଅର୍ଥମନ୍ତ୍ରୀ, ଏ ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀ ପାଇଛି। କିନ୍ତୁ ଏଠି ଯେଉଁଭଳି ବିକାଶ ହେବା କଥା ସେ ବିକାଶ ହେଇପାରୁନି। ସେ ସ୍ୱାସ୍ଥ୍ୟ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ଜଳସେଚନ କ୍ଷେତ୍ରରେ, ଜମିକୁ ପାଣି ଦେବା କ୍ଷେତ୍ରରେ, ତେଣୁ ଆଜି ଲୋକମାନେ ଅତିଷ୍ଠ ହେଇ ନରେନ୍ଦ୍ର ମୋଦିଙ୍କ ଯୋଜନାକୁ ଓଡ଼ିଶା ସରକାର ହଡ଼ପ କରି ନିଜ ନାଁ ଦେଇଛନ୍ତି, ତାହା ଜାଣିପାରିବା ସତ୍ତ୍ୱେ ଆଜି ଏଠି ବହୁ ସଂଖ୍ୟାରେ ଯେଉଁଟାକି ବିଶେଷ କରି ଅବସରପ୍ରାପ୍ତ ଶିକ୍ଷକ, ଅବସରପ୍ରାପ୍ତ ଆମର ଡାକ୍ତର, ବିଭିନ୍ନ ପ୍ରକାର ଅବସରପ୍ରାପ୍ତ ସୈନିକ ସବୁ ଯୋଗଦାନ କରିଛନ୍ତି। ଆମେ ତାଙ୍କୁ ସ୍ୱାଗତ କରୁଛୁ, କାରଣ ଏଠି ସମସ୍ତେ ଚାହୁଁଛନ୍ତି ପରିବର୍ତ୍ତନ, ଏବଂ ମୋଦିଙ୍କର ହାତମୁଠାକୁ ଟାଣ କରିବା ଲାଗି, ମୋଦିଙ୍କର ଯେଉଁ ଯୋଜନାକୁ ସବୁ ସାକାର କରିବା ପାଇଁ ସବୁ ଚାହୁଁଛନ୍ତି, ସେଥିପାଇଁ ଭାରତୀୟ ଜନତା ପାର୍ଟି ସାମିଲ ହୋଇଛି।